तन्तेर्विमुक्ता सुखदुःखसङ्गे गच्छन्ति मूढापदम् अव्ययम् तद् न तद्भासयते सूर्यो न शशाङ्को न पावक यत् मूढानां पश्यन्ति पश्यन्ति ज्ञानचक्षुषः। पाटि खोलिले बाहरुचि श्लोक पिलादिनु भागवत गीतारे रुचि अनर्गळ उच्चारण करिपारन्ति श्लोक। ब्रह्मपुर गजपति नगरर विठल भरद्वाज से ब्रह्मपुर डीएफी स्कूल रे एबे एकादश श्रेणी रे पाठ पढ़ुछन्ति किंतु संस्कृत रे ज्ञान अगाध कोनोसी भी श्लोक को खूब सहज रे उच्चारण करिहाको बुझाई परंतु विठल तांको पिता ऋषिकेश जने संस्कृत शिक्षक थिले। अन्य छात्र छात्रिन को संस्कृत पढ़ाउथिबा बेले विठल याको खूब सहज रे उच्चारण करि पारथिले। एहा परे पितांको सहयोग रे विठल श्रीमद् भगवत गीता पढ़िबा आरंभ कले। तबे विठलको पितांकर देहांत परे तांको अज्जांक ठारु से शिक्षा लेथिले जहाकु ने एबे चर्चा रे विठल ଏଇଟା ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ସ୍ର ମ୍ୟାକ୍ସିମମ୍ ଭଗବତ ଗୀତା ଚାଣ୍ଟିଂ କମ୍ପିଟି ଭଗବତ ଗୀତା ଶ୍ଲୋକାସ୍ ରିସାଇଟ୍ କରିଛି ଗୋଟେ ମିନିଟ୍ରେ 13 ଶ୍ଲୋକାସ୍ ଅଫ୍ 15 ଚାପ୍ଟର। ଏଇଟା ମୁଁ ପିଲାଦିନ ପାପାରୁ ଶିଖିଥିଲି ଆଉ ଏଇଠି ଆସିକି ମୁଁ କେତେ ଷ୍ଟେଟ୍ ଲେଭେଲ୍ ଡିଷ୍ଟ୍ରିକ୍ଟ ଲେଭେଲ୍ ପ୍ରାଇଜ୍ ପାଇଛି ଆଉ ଏବେ ନ୍ୟାସନାଲ୍ ଲେଭେଲ୍ ପାଇଁ ମୁଁ ଟ୍ରାଏ କରିଥିଲି ଆଉ ଏଇଟା ମୁଁ ପାଇଛି ଏବେ ଆଗକୁ ଗିନିଜ୍ ବୁକ୍ ଅଫ୍ ୱାର୍ଲଡ଼ ରେକର୍ଡ଼ ପାଇଁ ମୁଁ ଟ୍ରାଏ କରିବାକୁ ଚାହୁଁଛି। ସ୍କୁଲ ବି ତା ପାଇଁ ବହୁତ ଗର୍ବ ଅନୁଭବ କରୁଛି। ସେ ବହୁତ ପରିଶ୍ରମୀ, ଯେତେବେଳେ ଆମ ସ୍କୁଲରେ ଆସିକି ସେ ଜଏନ୍ କଲା ତାର ପ୍ରଥମରୁ ତା ଫାଦର ତାକୁ ଶିଖେଇଥିଲେ କିନ୍ତୁ ଯେତେବେଳେ ଆସି ସେ ଜଏନ୍ କଲା ତାକୁ ଇଚ୍ ଆଣ୍ଡ ଏଭ୍ରି ଯେହେତୁ ମୁଁ ସାଂସ୍କ୍ରିଟ ଟିଚର ଇଚ୍ ଆଣ୍ଡ ଏଭ୍ରି ପ୍ରୋଗ୍ରାମରେ ତାକୁ ମୁଁ ନେଇଛି। ଚିନ୍ମୟ ମିଶନର ସବୁ ଲେଭେଲରେ ସେ ଷ୍ଟେଟ୍ ଲେଭେଲ ପର୍ଯ୍ୟନ୍ତ ଯାଇକି ନ୍ୟାସନାଲ୍ ଲେଭେଲ ପର୍ଯ୍ୟନ୍ତ ସେ ପ୍ରାଇଜ୍ ଧରିକି ଆସିଛି। ଏ ଭଗବତ ଗୀତାର ମହାତ୍ମା ବହୁତ ଅଛି, ଆମେ ଯଦି ତାକୁ ପଢ଼ିବା ହୁଏତ କିଛିଟା ଜାଣିପାରିବା କିନ୍ତୁ ଜୀବନ ଉପଯୋଗୀ ତ ସବୁ ମୂଳମନ୍ତ୍ର ସେଇ ଗୀତାରେ ହିଁ ନିହିତ ହେଇକିରି ଅଛି। ସବୁରି ମୁହଁରେ ବିଠଲଙ୍କ ପ୍ରଶଂସା, କେବଳ ଶ୍ରୀମଦ୍ ଭଗବତ ଗୀତା ନୁହେଁ କୌଣସି ବି ଶ୍ଲୋକକୁ ସେ ଭଲ ଭାବରେ ଉଚ୍ଚାରଣ କରିପାରନ୍ତି। ବିଠଲଙ୍କ ଶିକ୍ଷୟତ୍ରୀ ବିଳାସିନୀ ଦାସ ତାଙ୍କ ସଂସ୍କୃତ ଜ୍ଞାନ ସମ୍ପର୍କରେ ଜାଣିବା ପରେ ତାଙ୍କୁ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ସ୍ରେ ଆବେଦନ କରିବାକୁ କହିଥିଲେ। ଏହାପରେ ବିଠଲ ଭଗବତ ଗୀତାର 15ତମ ଅଧ୍ୟାୟର 13ଟି ଶ୍ଳୋକକୁ 1 ମିନିଟ୍ ମଧ୍ୟରେ ଅତ୍ୟନ୍ତ ପ୍ରାଞ୍ଜଳ ଏବଂ ଅନର୍ଗଳ ଭାବରେ ଗାଇ ଭିଡ଼ିଓ କରି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼କୁ ପଠାଇଥିଲେ। ତାଙ୍କର ଏଭଳି ଭଗବତ ଗୀତାକୁ ନେଇ ରହିଥିବା ଜ୍ଞାନ ଦ୍ୱାରା ବର୍ତ୍ତମାନ ସେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ର ଅଧିକାରୀ ହୋଇପାରିଛନ୍ତି। ଛୋଟବେଳୁ ତାର ପାପା ସାଂସ୍କ୍ରିଟ ଟିଚର ଥିଲେ, ଛୋଟବେଳୁ ପିଲାମାନଙ୍କୁ ଗୀତା ଶ୍ଳୋକ ଶିଖାଉଥିଲେ, ସେଥିରେ ସିଏ ଉତ୍ସାହିତ ହୋଇ ସେଠାରେ ଶିଖୁଥିଲା ଆଉ ପ୍ରଥମରୁ ଦଶମ ଶ୍ରେଣୀ ଯାଏଁ ସିଏ ପ୍ରତିବର୍ଷ ସ୍କୁଲରେ ଚାଣ୍ଟିଂ ହୁଏ, ସେଥିରେ ସିଏ କମ୍ପିଟିସନରେ ଯୋଗ ଦେଇ ପ୍ରାଇଜ୍ ପାଉଥିଲା। ବହୁତ ଖୁସି ଲାଗୁଛି ଆଉ ପରିବାରରେ ମଧ୍ୟ ସମସ୍ତେ ଖୁସି ଅଛନ୍ତି, ବହୁତ ବହୁତ ଖୁସି ଅଛି। ଏଇ ଏଚିଭମେଣ୍ଟଟା ବହୁତ ଖୁସି ଲାଗୁଛି ଆଉ ସେ ତା ତ ପିଲାଦିନୁ ଅଭ୍ୟାସ ଥିଲା, ଏ କଲା ଇଏ ଏଇ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ ସେତେବେଳେ ଆଗରୁ ତ ରେକର୍ଡ଼ ନଥିଲା, ଏବେ ରେକର୍ଡ଼ କଲା ଆଉ ବହୁତ ଖୁସି ଲାଗୁଛି। ବୟସ ସିନା କମ୍ କିନ୍ତୁ ଜ୍ଞାନ ପ୍ରଗାଢ଼, ଦୃଢ଼ ଇଚ୍ଛାଶକ୍ତି ଯୋଗୁଁ ଆଜି ସଫଳତା ପାଇଛନ୍ତି ବିଠଲ। ତେବେ ଆଗକୁ ଗିନିଜ୍ ବୁକ୍ ଅଫ୍ ରେକର୍ଡ଼ ଓ ୱାର୍ଲଡ ବୁକ୍ ଅଫ୍ ରେକର୍ଡ଼ରେ ସ୍ଥାନ ପାଇବା ନେଇ ଆଶା ରଖିଛନ୍ତି ବିଠଲ। ବ୍ରହ୍ମପୁର ଭିଡ଼ିଓ ଜର୍ନାଲିଷ୍ଟ ଶୁଭେନ୍ଦୁଙ୍କ ସହ ପିତାମ୍ବର ନାହକଙ୍କ ରିପୋର୍ଟ, ଅଗଷ୍ଟ ନ୍ୟୁଜ୍।